ଆପଣ ଜାଣିଛନ୍ତି କି ଆମାଜନ୍ ପେ ଲେଟରରେ ଆପଣଙ୍କୁ ଦେଉଛନ୍ତି 150 ଟଙ୍କା କ୍ୟାସବ୍ୟାକ୍। ତା ସହିତ ଆମାଜନ୍ ପେ ଲେଟର ଆପଣ ୟୁଜ୍ କରିକି ବି ଏବେ ଜିନିଷ କିଣିପାରିବେ। ପରେ ବି ତାକୁ EMI ଦ୍ୱାରା ବି ତାର ପେମେଣ୍ଟ କରିପାରିବେ। କାରଣ ଆପଣ ଯାହା ବି ସବୁ ଜିନିଷ କିଣୁଛନ୍ତି EMI ମାଧ୍ୟମରେ ବି ଦେଲେ ଆପଣଙ୍କର ଆମାଜନ୍ କୌଣସି ପଇସା ଆପଣଙ୍କୁ ନେଉନାହିଁ। ଇନଷ୍ଟାଣ୍ଟ କ୍ରେଡ଼ିଟ୍ ବି ଅଛି ଅପ୍ ଟୁ 60,000 ଟଙ୍କା। ନୋ ହିଡ଼େନ୍ ଚାର୍ଜେସ୍। ଫାଷ୍ଟ ଆଣ୍ଡ ଇଜି ୱାନ୍ କ୍ଲିକ୍ ପେମେଣ୍ଟ। ଆପଣ ଏବେ ଜିନିଷ କିଣିବେ, ଆପଣ ପରେ ବି ତା'ର କିସ୍ତି କରିବେ, ଆପଣ ତା'ର ପେମେଣ୍ଟ କରିପାରିବେ। ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ମନେକର ଆପଣ ଗୋଟେ 100 ଟଙ୍କାରେ ବି ଜିନିଷ କିଣୁଛନ୍ତି, ଆପଣ ତାକୁ 10ଟା କିସ୍ତିରେ ଦେବା ପାଇଁ ଚାହୁଁଛନ୍ତି। ପ୍ରତି କିସ୍ତି ଆପଣ ରହିବ 10 ଟଙ୍କା। 10 ଟଙ୍କାରୁ ଆପଣ ଅଧିକ ବି କିଛି ଦେବା ପାଇଁ ପଡ଼ିବନି। ସାଇନ୍ ଅପ୍ କରିବା ପାଇଁ ଆପଣଙ୍କ ପାଖରେ କେବଳ ପାନ୍ କାର୍ଡ଼ ଦରକାର ଏବଂ ଆଧାର ନମ୍ବର ଦରକାର। ଆଣ୍ଡ ଆଧାରରୁ ଯେଉଁ OTP ଆସିବ ସେ OTPଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ସବୁକିଛି କରିସାରିଲା ପରେ ଆପଣଙ୍କ ପାଖକୁ 150 ଟଙ୍କା ବି ବ୍ୟାକ୍ ଆସିବ। ଚାଲନ୍ତୁ ଆମେ କେମିତି ଷ୍ଟାର୍ଟ କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦିଏ। ପ୍ରଥମେ ଆପଣ ଯେତେବେଳେ ଆମାଜନ୍ ଓପନ୍ କରୁଛନ୍ତି, ଆମାଜନ୍ ପେ ଯେଉଁ ଅପସନ୍ଟା ଆସୁଛି ଲେଫ୍ଟ ସାଇଡ଼୍ରେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମାଜନ୍ ପେ ବାଲାନ୍ସ ଏଠି ଶୋ କରୁଛି। ଆମାଜନ୍ ପେ ଲେଟର, ଆମାଜନ୍ ପେ UPI। କାରଣ ଆପଣ ଏବେ ଆମାଜନ୍ ପେ ଲେଟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିସାରିଲା ପରେ ସାଇନ୍ ଅପ୍ ଇନ୍ 60 ସେକେଣ୍ଡ ଯେଉଁ ଲେଖା ହେଇଥାଏ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ମାଗିବ। ପାନ୍ କାର୍ଡ଼ ନମ୍ବର ଆପଣ ଯାହା ବି ଥିବ ଆପଣ ଏଇଠି ଦେଇଦେବେ। ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଆପଣ ଏଇଠୁ ଚୁଜ୍ କରିଦେବେ। ପାନ୍ କାର୍ଡ଼ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିସାରିଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ସେ ଭେରିଫାଏଡ୍ ଡିଟେଲ୍ସ ହେବ, ତାପରେ ଏଭାଲୁଏଟିଂ ପ୍ରୋଫାଇଲ୍ ହେବ, ଫାଇନାଲାଇଜିଂ ଲିମିଟ୍ ହେବ। ଆପଣ ଟିକେ ଅପେକ୍ଷା କରିବେ। ତାପରେ KYC ପ୍ରେଫରେନ୍ସରେ ଆପଣ OTP ବେଷ୍ଟ ରହିବ। ତାପରେ ଏଠି ଆପଣ ନିଜର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବର ସହିତ ଆଡ଼୍ ହେଇଥିବ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ଆପଣ OTPଟା ଆଣିକି ଏଇଠି ଲେଖିବେ। ଲେଖି ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ କଂଗ୍ରାଚୁଲେସନ୍ସ ୟୋର ଆମାଜନ୍ ପେ ଲେଟର ସେଣ୍ଡ ଲିମିଟ୍ ଇଜ୍ 10,000 ଟଙ୍କା। ଆମକୁ ଯେହେତୁ ମିଳିଗଲା 10,000 ଟଙ୍କା ଲିମିଟ୍, ଏବେ ବି ଆମେ 10,000 ଟଙ୍କାରେ ଜିନିଷ କିଣିପାରିବା। ଅନଲାଇନ୍ରେ ଆମେ ପରେ ବି ତା'ର ପେମେଣ୍ଟ କରିପାରିବା। ଆମେ ବି ଯଦି କୌଣସି ବଡ଼ 10,000 ଟଙ୍କା ଜିନିଷ କିଣୁଛନ୍ତି, ଆମେ ଯଦି ଚାହୁଁଥିବା ତାକୁ ମାସିକିଆ କିସ୍ତି ଅନୁସାରେ ବି ଦେବା ପାଇଁ ଆମକୁ କୌଣସି ଏକ୍ସଟ୍ରା ବି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାପରେ ଆମାଜନ୍ ପେ ଲେଟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିଥିବେ ଆମାଜନ୍ ପେ ଲେଟର ଟୁ ୟୁଜ୍ 10,000 କ୍ରେଡ଼ିଟ୍ ସେଟଅପ୍ ଅଟୋ ପେମେଣ୍ଟ ୱିଥ୍ ଡେବିଟ୍ କାର୍ଡ଼ ଓ ନେଟ୍ ବ୍ୟାଙ୍କିଂ। ଆପଣ ବି ନିଜ ATM କାର୍ଡ଼ରେ ଆପଣ ବି ଅଟୋ ଡେବିଟ୍ କାର୍ଡ଼ ପାଇଁ ସେଟିଂ ବି କରିପାରିବେ। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ବି ୟୁଜ୍ କରୁଥିବେ ସେଥିଦ୍ୱାରା ବି ଆପଣ କରିପାରିବେ। ତାପରେ ଆପଣ ବି ଦେଖିପାରୁଥିବେ ୟୁଟିଲାଇଜ୍ ଲିମିଟ୍ ଆପଣ ଜିରୋ କୌଣସି ବ୍ୟବହାର କରିନାହାନ୍ତି। ଆଭେଲେବୁଲ୍ ଲିମିଟ୍ ବି 10,000 ଅଛି। ଟୋଟାଲ୍ ଆପ୍ରୁଭ୍ ଲିମିଟ୍ ବି ରହିଛି 10,000। ଆପଣ ବି ଯଦି ଚାହୁଁଥିବେ ସେଟ୍ ଅଟୋ ରିପେମେଣ୍ଟ କରିବା ପାଇଁ ୟା ଉପରେ ବି କ୍ଲିକ୍ କରିକି ଆପଣ ବି କରିପାରିବେ। ଯେହେତୁ ଆମର ଏବେ ଆବଶ୍ୟକତା ନାହିଁ ଅଟୋ ପେମେଣ୍ଟ କରିବା ପାଇଁ, ତେଣୁକରି ଆମେ ଏବେ ଏଟା କରୁନାହୁଁ। ଯେଉଁମାନେ ବି ଚାହୁଁଥିବେ ଏଟାକୁ ବି କରିପାରିବେ। ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓଟି। ଆମାଜନ୍ ପେ ଲେଟର ଆପଣ କେମିତି ବ୍ୟବହାର କରିବେ ତା ପାଇଁ ପରେ ଏହି ଭିଡ଼ିଓ ଆସିବ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ବି ନିଜ ସାଙ୍ଗସାଥିଙ୍କ ସହିତ ବି ସେୟାର କରିଦିଅନ୍ତୁ। ଏବେ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।